ପ୍ରବାସୀ ଭାରତୀୟମାନଙ୍କର ସଫଳତା ଓ ଯୋଗଦାନ ବିଷୟରେ ରଚନା ଦେଖନ୍ତୁ। ପ୍ରବାସୀ ଭାରତୀୟ, ଯାହାର ଅର୍ଥ ହେଉଛି ଭାରତର ସେହି ବ୍ୟକ୍ତିଗଣ ଯେଉଁମାନେ ଅନ୍ୟ ଦେଶରେ ଯାଇ ବସବାସ କରୁଛନ୍ତି, ସେମାନେ ବିଶ୍ୱର ଅନେକ ସ୍ଥାନରେ ନିଜର ପ୍ରତିଭା ବଳରେ ସୁନାମ ଅର୍ଜନ କରିଛନ୍ତି। ପ୍ରବାସୀ ଭାରତୀୟମାନେ ହେଉଛନ୍ତି ଭାରତର ବିଶ୍ୱସ୍ତରୀୟ ରାଷ୍ଟ୍ରଦୂତ, ଯେଉଁମାନେ ବିଦେଶରେ ରହିବା ସତ୍ତ୍ୱେ ମଧ୍ୟ ଦେଶ ସହିତ ଦୃଢ଼ ସମ୍ପର୍କ ରଖିଥାନ୍ତି। ସେମାନଙ୍କ ଅବଦାନ ଆମ ଦେଶର ନାଗରିକମାନଙ୍କୁ ଅଧିକ ସଫଳତା ଓ ଅଧିକ ଶକ୍ତିଶାଳୀ ହେବା ଦିଗରେ କାର୍ଯ୍ୟ କରିବାକୁ ପ୍ରେରଣା ଦେବ। ପ୍ରବାସୀ ଭାଇ ଭଉଣୀମାନେ ମାନଙ୍କ ସଫଳତା ବିଷୟରେ ଭାରତର ଲୋକମାନଙ୍କୁ ଅବଗତ କରାଇବା, ବିଶ୍ୱର 110ଟି ଦେଶରେ ରହୁଥିବା ଭାରତୀୟଙ୍କର ଏକ ନେଟୱାର୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ସମ୍ପନ୍ନ ହୋଇଥାଏ। ପ୍ରବାସୀ ଭାରତୀୟ ଦିବସ ଏପରି ଏକ ଅବସର ଆଣିଥାଏ, ଯେଉଁଠାରେ ସାରା ଦୁନିଆରେ ବାସ କରୁଥିବା ଭାରତୀୟମାନଙ୍କ ଯୋଗଦାନ ଓ ଉପଲବ୍ଧିକୁ ପାଳନ କରି ଉତ୍ସବ ମନାଯାଏ। ଉଦ୍ଦେଶ୍ୟ: ଏହି କାର୍ଯ୍ୟକ୍ରମ ପ୍ରବାସୀ ଭାରତୀୟମାନଙ୍କୁ କେବଳ ସମ୍ମାନିତ କରିନଥାଏ, ପ୍ରକୃତରେ ଏହା ମାତୃଭୂମି ସହ ପ୍ରବାସୀମାନଙ୍କର ସମ୍ପର୍କକୁ ମଜବୁତ କରିଥାଏ। ଭାରତ ପ୍ରତି ପ୍ରବାସୀ ଭାରତୀୟଙ୍କ ଚିନ୍ତାଧାରା, ସେମାନଙ୍କର ଭାବନାକୁ ପ୍ରକାଶ କରିବା ସହିତ ସେମାନଙ୍କ ଦେଶବାସୀଙ୍କ ସହିତ ସକାରାତ୍ମକ କଥାବାର୍ତ୍ତା ପାଇଁ ଏକ ମଞ୍ଚ ଯୋଗାଇଥାଏ। ବିଶ୍ୱ ସ୍ତରରେ ନିଜ ଦେଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଥିବା ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦେବାର ଉଦ୍ଦେଶ୍ୟ ନେଇ ପ୍ରତି 2 ବର୍ଷରେ ଥରେ ପ୍ରବାସୀ ଭାରତୀୟ ଦିବସ ପାଳିତ ହୁଏ। ବିଶ୍ୱରେ ଭାରତୀୟମାନଙ୍କର ଭୂମିକା: ପ୍ରବାସୀ ଭାରତୀୟମାନେ ସମଗ୍ର ବିଶ୍ୱରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ଭାରତର ବିକାଶରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେମାନଙ୍କ ଅବଦାନ ନିଜ ମାତୃଭୂମି ସହିତ ବଜାୟ ରହିଛି। ପ୍ରବାସୀ ଭାରତୀୟଙ୍କ ସଫଳତା: ଟେକ୍ନୋଲୋଜିରେ ଗ୍ଲୋବାଲ ଲିଡରସିପ୍। ଗୁଗୁଲର ସିଇଓ ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କ ପରି ବିଶ୍ୱ ଆଇକନମାନେ ହେଉଛନ୍ତି ପ୍ରବାସୀ ଭାରତୀୟ। ସେମାନଙ୍କ ନେତୃତ୍ୱ ଭାରତୀୟ ଯୁବକମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଦେଇଥାଏ। ଉଦ୍ୟୋଗୀ ସଫଳତା: ଭାରତୀୟ ଉତ୍ପାଦନର ଉଦ୍ୟୋଗୀମାନେ ହେଉଛନ୍ତି ଲକ୍ଷ୍ମୀନିବାସ ମିତ୍ତଲ ଏବଂ ଇନ୍ଦ୍ରା ନୋଇ ବହୁରାଷ୍ଟ୍ରୀୟ ବ୍ୟବସାୟ ଗଠନ କରିଛନ୍ତି। ସେମାନଙ୍କ ସଫଳତା କାହାଣୀ ବିଶ୍ୱ ସ୍ତରରେ ଭାରତୀୟ ପ୍ରତିଭାକୁ ପ୍ରଦର୍ଶନ କରିଥାଏ। ସ୍ୱାସ୍ଥ୍ୟ ସେବାରେ ଯୋଗଦାନ: ଭାରତୀୟ ମୂଳ ଡାକ୍ତର ରମେଶ ନାଥ ଆଣ୍ଡ ଡକ୍ଟର ଭି ଶିବ ପ୍ରଦଭ ଏବଂ ଡାକ୍ତରୀ ଅନୁସନ୍ଧାନକାରୀମାନେ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ପରିବର୍ତ୍ତନ ଆଣିଛନ୍ତି। ଉନ୍ନତ ଚିକିତ୍ସା ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ସେବା ବିତରଣ ଏବଂ ଚିକିତ୍ସାରେ ସେମାନେ ସହଯୋଗ ମଧ୍ୟ କରିଛନ୍ତି। ରାଜନୈତିକ ସଫଳତା: ଭାରତୀୟ ବଂଶୋଦ୍ଭବ ପ୍ରଭାବଶାଳୀ ପଦବୀରେ ଉପସ୍ଥିତ ରହି ଭାରତର ସମ୍ପର୍କକୁ ମଜବୁତ କରିଛନ୍ତି। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ କମଳା ହାରିସ୍ ଏବଂ ୟୁକେର ପ୍ରଧାନମନ୍ତ୍ରୀ ପରି ପଦରେ ରହି ବଡ଼ ସଫଳତା ହାସଲ କରିଛନ୍ତି ଋଷି ସୁନକ। କଳା ଓ ସାହିତ୍ୟ: କଳା, ସାହିତ୍ୟ ଓ ସଂସ୍କୃତିରେ ପ୍ରବାସୀ ଭାରତୀୟମାନେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ସଲମାନ ରୁଶଦି, ଝୁମ୍ପା ଲାହିରୀ ଆଣ୍ଡ ଜୁବିନ ମେହତା ଭଳି ଚଳଚ୍ଚିତ୍ର ନିର୍ମାତା ଓ କଳାକାରମାନେ କାହାଣୀକୁ ବିଶ୍ୱ ଦର୍ଶକଙ୍କ ନିକଟରେ ପହଞ୍ଚାଇଛନ୍ତି। ଭାରତର ବିକାଶରେ ଯୋଗଦାନ: ଆର୍ଥିକ ଅଭିବୃଦ୍ଧି: ପ୍ରବାସୀ ଭାରତୀୟମାନେ ସେମାନଙ୍କ ପରିବାର ଲୋକଙ୍କୁ ଟଙ୍କା ପଠାଇଥାନ୍ତି। ଏହା ଭାରତର ଅର୍ଥନୀତିରେ ଉନ୍ନତି ଆଣିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜ୍ଞାନ ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ: ପ୍ରବାସୀ ଭାରତୀୟମାନେ ଯୁବ ଉଦ୍ୟୋଗୀମାନଙ୍କୁ ପରାମର୍ଶ ଦେଇଥାନ୍ତି, ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସହିତ ସହଯୋଗ କରନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଗବେଷଣା ଏବଂ ବିକାଶ ପାଇଁ ସମର୍ଥନ କରନ୍ତି। ବିନିଯୋଗ ଓ ଉଦ୍ୟୋଗ: ଏନ୍ଆର୍ଆଇମାନେ ଭାରତର ଟେକ୍ନୋଲୋଜି, ରିଅଲ ଇଷ୍ଟେଟ୍ ଏବଂ ଭାରତୀୟ ଷ୍ଟାର୍ଟଅପ୍ରେ ବିନିଯୋଗ କରିଥାନ୍ତି। ଶିଳ୍ପଗୁଡ଼ିକ ପାଇଁ ବିଦେଶୀ ପୁଞ୍ଜି ବିନିଯୋଗର ସୁଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ବିନିଯୋଗ ଓ ଉଦ୍ୟୋଗ। ସାମାଜିକ କାର୍ଯ୍ୟ: ଏନ୍ଆର୍ଆଇମାନେ ବିଦ୍ୟାଳୟ, ଏନ୍ଜିଓ, ଡାକ୍ତରଖାନା ଏବଂ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମକୁ ଅନୁଦାନ ଦେଇ ଲୋକମାନଙ୍କ ଜୀବନରେ ଉନ୍ନତି ଆଣନ୍ତି। ଗ୍ଲୋବାଲ ଛବିକୁ ମଜବୁତ। ସେମାନେ ବିଦେଶରେ ଭାରତୀୟ ମୂଲ୍ୟବୋଧ, ପରମ୍ପରା ଏବଂ ସଫଳତାକୁ ପ୍ରୋତ୍ସାହିତ କରିଥାନ୍ତି। ସେମାନଙ୍କ ସଫଳତା କାହାଣୀ ବିଶ୍ୱବ୍ୟାପୀ ଭାରତର ଏକ ସକାରାତ୍ମକ ଭାବମୂର୍ତ୍ତିକୁ ପ୍ରତିପାଦନ କରିଥାଏ। ପ୍ରତିଭା ଏବଂ ସୁଯୋଗର ଦେଶ ଭାବରେ ଏହାର ପ୍ରତିଷ୍ଠା ବଢ଼ାଇଥାଏ। ସେମାନେ କେବଳ ଗର୍ବ ନୁହନ୍ତି, ବରଂ ଭାରତକୁ ଅନ୍ୟ ଦେଶ ସହିତ ସଂଯୋଗ କରିବା ପାଇଁ ସେତୁ ମଧ୍ୟ ନିର୍ମାଣ କରିଥାନ୍ତି। ସଫଳ ବ୍ୟକ୍ତିତ୍ୱ। ପ୍ରବାସୀ ଭାରତୀୟମାନେ ବିଶ୍ୱ ସ୍ତରରେ ମର୍ଯ୍ୟାଦା ବୃଦ୍ଧି ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛନ୍ତି। ଜୁବିନ ମେହତା, ମୀରା ନାୟାର, ଭେଙ୍କଟରମଣ ରାମକ୍ରିଷ୍ଣନ, ହରଗୋବିନ୍ଦ ଖୁରାନା, ଅମର୍ତ୍ତ୍ୟ ସେନ, ପାନ ନଲିନ, କୈଳାସ ବିଦ୍ୟାର୍ଥୀ, ସୁନିତା ୱିଲିୟମ ପରି ଅନେକ ପ୍ରବାସୀ ଭାରତୀୟ ବିଭିନ୍ନ ପ୍ରକାରର ଗୌରବ ବୃଦ୍ଧି କରିଛନ୍ତି। ଯୁବପିଢ଼ିଙ୍କ ପାଇଁ ସେମାନେ ଆଦର୍ଶ ପାଲଟିଛନ୍ତି। ଉପସଂହାର। ପ୍ରବାସୀ ଭାରତୀୟମାନେ ଭାରତର ଭାବମୂର୍ତ୍ତିକୁ ପ୍ରୋତ୍ସାହିତ କରିବାରେ, ଭାରତର ସାମାଜିକ ଆର୍ଥିକ ବିକାଶରେ ଏବଂ ଅନ୍ୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାରେ ଅତୁଳନୀୟ ଅବଦାନ ପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଭାରତର ଭବିଷ୍ୟତ ଗଠନରେ ସେମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗକୁ ମଧ୍ୟ ନିର୍ବାହ କରିବେ ବୋଲି ଆଶା ରଖୁଛୁ। ଏଇଠି ଆମ ରଚନାଟି ସରିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଆଗରୁ ଇଂଲିଶ ଏସେ, ଓଡ଼ିଆ ଏସେ ଏବଂ କୁଇଜ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇସାରିଛି। ଯଦି part 1, part 2, part 3, part 4 quiz video upload ହୋଇସାରିଛି, ଯଦି ଆପଣ ସେଗୁଡ଼ିକୁ ଦେଖିନାହାନ୍ତି, ସେଗୁଡ଼ିକୁ ମଧ୍ୟ ଦେଖିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।